ଲୁଇସିଙ୍ଗାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ମାନ୍ୟତା ପ୍ରଦାନ କରାଯିବା ଦାବିରେ ଆଜି ସ୍ଥାନୀୟ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଆହୁତ 12 ଘଣ୍ଟିଆ ବନ୍ଦ ଡାକରାକୁ ଅଭୂତପୂର୍ବ ସମର୍ଥନ ମିଳିଛି। ଦଳମତ ନିର୍ବିଶେଷରେ ଆଜି ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ତଥା ବିଭିନ୍ନ ଦଳରୁ ଆଶାୟୀ ବିଧାୟକ ପ୍ରାର୍ଥୀ ବନ୍ଦ ପାଳନରେ ସାମିଲ ହୋଇଥିଲେ। 26 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ ହୋଇଯାଇଥିବା ବେଳେ ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ବ୍ୟାଙ୍କ ପ୍ରଭୃତି ବନ୍ଦ ରହିଥିଲା। ଏହି ଅବସରରେ ସ୍ଥାନୀୟ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଲାଲମନ ନାଥ ଓ ପୁନା ଭୟଙ୍କ ଆବାହତରେ ଆୟୋଜିତ ପ୍ରତିବାଦ ସଭାରେ ବିଜେଡ଼ି ରାଜ୍ୟ ଯୁବ ସମ୍ପାଦକ ନିହାରଞ୍ଜନ ବେହେରା, ଜିଲ୍ଲା ପରିଷଦ ସଭ୍ୟ ସାଇଶଙ୍କର ସାହୁ, ଜିଲ୍ଲା କଂଗ୍ରେସ ସଭାପତି ଦିଲୀପ କୁମାର ବେହେରା, ବିଜେପି ଯୁବନେତା ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ନାରୀ ନେତ୍ରୀ ରଞ୍ଜୁ ରାୟମା, ପୂର୍ବତନ ସରପଞ୍ଚ ନବକିଶୋର ନାୟକ, ଗଜେନ୍ଦ୍ର ଦନସାନା, ବଲରାମ ଶାହା, ବ୍ରଜମୋହନ ବିଶୋଇ, ସରୋଜ ବିଶ୍ୱାଳ, ଶିବକୁମାର ଅଗ୍ରୱାଲ, ସୁଦୀପ କୁମାର ଶାହ, ତୋମେଶ୍ୱର ସାହୁ, ରବୀନ୍ଦ୍ର ପଟେଲ, ଟିକୁ ସାହୁ ପ୍ରମୁଖ ଲୁଇସିଂହାକୁ ଖୁବ୍ ଶୀଘ୍ର ଏନ୍ଏସି ମାନ୍ୟତା ଦିଆଯିବା ସକାଶେ ଦାବି କରିଥିଲେ। ଲୁଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ଏତେ ଏତେ ବର୍ଷ ହେଲାନ ଲୋଇସିଆର ଜନସଂଖ୍ୟା ବୃଦ୍ଧି ଉପରେ ବୃଦ୍ଧି ପାଉଛେ, ସବୁ ଅସୁବିଧା ହଉଛେ, ପାଣି ନେଇ, ଘାଟ ନେଇ, କିଛି ନେଇ। ଆଜି ଯେନ୍ ଆମେ ସମସ୍ତେ ମହାସପ୍ତ ସିନ୍ଧୁରେ ସମସ୍ତେ ଲୀନ ହେଇଯାଇଛୁ, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ। ଆମ ଲୋଇସିଆକେ ଏନ୍ଏସି ମାନ୍ୟତା ଦାବି କରମେ ସରକାରଙ୍କ ପାଖରେ, ଆମର ଦାବି ଯୁକ୍ତିଯୁକ୍ତ, ଆମର ଦାବିରେ ଅଧିକାର ଅଛେ, ସେଥିଲାଗି ଆମେ ଆଜି ଏକ ହେଇଛୁ। ଦେଖୁନ୍ ଇ ଏନ୍ଏସି ଲୁଇସିଙ୍ଗାକେ ଯେତେବେଳେ ହେବାର୍ ଲାଗି ଆଗରୁ ଏଟା ତତ୍ପରତା ପ୍ରକାଶ ନେଇ ପାରୁଛେ, 2014 ଏକା ଏନ୍ଏସି ହେବାର୍ ଲାଗି ସ୍ୱର ଉତ୍ତୋଳନ ଆରମ୍ଭ ହେଇଛେ, ପ୍ରସ୍ତାବ ବି ଦିଆହେଇଛେ ସ୍ଥାନୀୟ ବିଧାୟକ ତରଫରୁ।